ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ସତ୍ୟଭାମପୁର ପଞ୍ଚାୟତ ସ୍ଥିତ ଗୋତଳ ଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ସେଠି ଜଣେ ଆଦର୍ଶ ଶିକ୍ଷକ ଭାବେ ଗୋତଳ ଗ୍ରାମ ତଥା ବାଲିଅନ୍ତା ବ୍ଲକରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ପେଶାରେ ଶିକ୍ଷକତା, କିନ୍ତୁ ନିଶାରେ ସେ ଜଣେ ନାଟ୍ୟ ନିର୍ଦ୍ଦେଶକ ଏବଂ ସମାଜସେବୀ। ସେ ବିଦ୍ୟାଳୟର ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ନିଜ ବିଦ୍ୟାଳୟର ପିଲାମାନଙ୍କୁ ନେଇ ସଚେତନର ବାର୍ତ୍ତା ନୃତ୍ୟାଭିନୟ ମାଧ୍ୟମରେ ପ୍ରଚାର କରି ପ୍ରଶଂସା ସାଉଁଟି ଅଛନ୍ତି। ତାଙ୍କର ବ୍ୟକ୍ତିତ୍ୱ ଅତୁଳନୀୟ। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।